ପରିଚୟଟା ଦିଅନ୍ତୁ। ମୁଁ ଦେବାଶିଷ ଶର୍ମା, ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡ଼ିଆ କୋଅର୍ଡିନେଟର। ବର୍ତ୍ତମାନ ଆଜି ଆପଣଙ୍କ ରାହାମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ରଖାଯାଇଛି, କ'ଣ କହିବେ ସେ ବାବଦରେ? ଗୋଟେ କଥା ହେଉଛି, ସୁସ୍ଥ ଭାବେ ବଞ୍ଚିବାକୁ ହେଲେ ଗୋଟେ ମଣିଷ ପାଇଁ ନିହାତି ମାନେ ଅମ୍ଳଜାନ ବହୁତ ଆବଶ୍ୟକ। ତେଣୁ ସୁସ୍ଥ ସମାଜ, ସୁସ୍ଥ ପରିବେଶ ପାଇଁ ଗଛ ଲଗାଇବା ସମସ୍ତେ ନିହାତି ଆବଶ୍ୟକ। ତାହାର ଏକ ଉଦାହରଣ ପାଲଟିବ ପାରାଦୀପ ଯୁବ କଂଗ୍ରେସ। ଆଜି ହେଉଛି ଭାରତୀୟ ଯୁବ କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ କ୍ରାନ୍ତି ଦିବସ। ତା ଉପଲକ୍ଷେ ଆମେ ଏକ ସାମାଜିକ ବାର୍ତ୍ତା ଦେବାକୁ ଚାହୁଁଛୁ ପାରାଦୀପ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ଆଗାମୀ ଯୁବପିଢ଼ିକୁ କ'ଣ ମେସେଜ ଦେବେ ଆପଣ? ଆଗାମୀ ଯୁବକଟି ଏହା ମେସେଜ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁଭଳି ଭାବେ ପାରାଦୀପର ପାଖ ଅଞ୍ଚଳ ଆମେ ହେଇକି ଯେଉଁଭଳି ଭାବେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷ ଲଗାଇବା ନିହାତି ଆବଶ୍ୟକ। ସମସ୍ତେ ନିଜ ନିଜ ଉଦ୍ୟମରେ ପ୍ରତିବର୍ଷ ଗୋଟିଏ ଲେଖା ଗଛ ଲଗାଇବା ପାଇଁ ଆମେ ସମସ୍ତଙ୍କୁ ଆଜିକାର କାର୍ଯ୍ୟକ୍ରମରେ ଆହ୍ୱାନ କରିବୁ।